ହ୍ୟାଲୋ, ହାय ଗାଇସ୍, ଜୟ ଜଗନ୍ନାଥ। ଯେମିତିକି ଆପଣମାନଙ୍କୁ ଜଣାଅଛି ମୁଁ ବର୍ତ୍ତମାନ ରହୁଛି ମୁମ୍ବାଇରେ। ମୁଁ ଆପଣମାନଙ୍କୁ ଦେଖଉଛି ମୁଁ ଆଜି ଯାଉଥିଲି ରୁହନ୍ତୁ ଆପଣ ଦେଖିଥିବେ। ମୁଁ ଆପଣମାନଙ୍କୁ କହିବିନି, ମୁଁ କହିଦଉଛି ଫିର୍ ବି। ମୁଁ ଆଜି ଯାଇଥିଲି ସିଦ୍ଧିବିନାୟକ। ଆଜି ଗଲାବେଳେ ମାନେ ବହୁତ ବୋଲେ ବହୁତ କାହିଁକିନା ସଟରଡେ ଥିଲା ଚଳିବ ଗହଳି ଥିଲା କିନ୍ତୁ ଏତେ ଲେଭେଲର ଗହଳି ନଥିଲା ଯେତିକି ମୁଁ ଏକ୍ସପେକ୍ଟେସନ କରୁଥିଲି। ଆପଣ ଦେଖନ୍ତୁ ଏଠି ଆମେ ବାହାରିଲା ବେଳେ ରାସ୍ତା ଗୁଡାକ କେମିତି ଦେଖାଯାଏ କଣ? ଏଠି ଦେଖନ୍ତୁ ମୁଁ ମନ୍ଦିରକୁ ଏବେ ଯାଉଛି ଏଣ୍ଟ୍ରି ମାରୁଛି। ମାନେ ବହୁତ ଗହଳି ଥିଲା ଆଜି ମନ୍ଦିର କିନ୍ତୁ ଦର୍ଶନ ବହୁତ ବଢିଆ ସେ ହେଲା। ବହୁତ ମାନେ ବହୁତ ବଢିଆ ସେ ସତରେ ଭଗବାନଙ୍କ ଆଶୀର୍ବାଦ ଥିଲେ ଆପଣ କିଛି ବି ଆପଣଙ୍କ ଜୀବନରେ କରିପାରିବେ। ଏଠି ଦେଖନ୍ତୁ ମାନେ ଦୁଇଟା ରାସ୍ତା ଅଛି ଗୋଟେରେ ଥାଏ ଆପଣ 100 ଟଙ୍କା ଦେଇକି ଯାଇପାରିବେ ଆଉ ଗୋଟେ ଥାଏ ଫ୍ରିରେ। ଆମେ ଫ୍ରି ଦର୍ଶନ କଲୁ କାହିଁକି ନା ଆମ ପାଖେ ଟାଇମ ଥିଲା ବହୁତ ବିକଜ ଆମେ ଫ୍ରି ପର୍ସନ କାହିଁକିନା ମୋର ଏବେ ଜୀବନରେ ଆଉ କିଛି ବେଶୀ କାମ ନାହିଁ। ମୁଁ ବି ଖୁଲା ବୁଲୁଛି। ତ ଆପଣଙ୍କୁ ଦେଖନ୍ତୁ କି ନଜାରା କିଛି ଏମିତି ଦେଖା ଯାଉଛି ବାହାରର। ସତରେ ଗୋଟେ ଜିନିଷ ଭଗବାନଙ୍କ ଆଶୀର୍ବାଦ ଥିଲେ ଆପଣ ଜୀବନରେ କିଛି ବି କରିପାରିବେ। କଣ କରିବା ଭଗବାନ ମତେ କେବେ ସେ ଆଶୀର୍ବାଦ ଦେବେ ମୁଁ କେବେ ସବୁ କିଛି କରିପାରିବି। ଜୋକ୍ସ ପାର୍ଟ। ଦେଖନ୍ତୁ ଆପଣ ମାନେ ଦର୍ଶନ ଏଞ୍ଜୟ ହା ହା ହୁ ହୁ। ମୁଁ ଦେଖଉଛି ଆପଣ ମାନଙ୍କୁ ଲୋକମାନେ କେମିତି ଯାଉଛନ୍ତି। देखिए ଆଇଲା ଦେଖ କେମିତି ଯାଉଛନ୍ତି ଲୋକମାନେ। ଏଟା ଏମିତି ଆପଣ ଦେଖିପାରିବେ ସେଠି ବାହାରେ। ଏଠି ଦେଖନ୍ତୁ ଆକ୍ଚୁଆଲ ଦର୍ଶନ ଭଗବାନଙ୍କର ମୁଁ ଆପଣ ମାନଙ୍କର ବି ଦର୍ଶନ କରେଇ ଦଉଛି। ପ୍ଲିଜ ଭଗବାନଙ୍କ ଦୟାରୁ ଭିଡିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲି।